गोटा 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 ये देखो ना भाव जरा की आउ देखो काम माने अरे गोटा ताकू को मकेलो तो आमे दी जण खेलुने तमे दी जण खेलिबो पूरा तैयार हलानी हो ए रो रो एइटा को भांगनी हातटा खराब अछि न तो जानि छु ता पर आउ सिले को हबो तो मोड हळद में तो मिसी मिसी हळद खुंदी पड़े फूल ले पड़े छे हळद में काटी कर आउ खाली मैंने दे दिबे खाली मैं मत जियो कोतरा ओटे मेहंदी करे आनछि राती के दम कर ना कैसे होनी आला कोरोना उठे मोबाइल दे हेला एलिया मो फ्रीज पे मोर आलू दिया कहून बस बुआ कहली बस चावल दे आमे ठिया हां ठिया ना चावल दे कविता किलोमीटर किए बड़ सान खुशी मिठा डली हां डली सानो ना ना डली बड़ ना बड़ा डली आउ डली तळी ए डली हमें तीनटा सानो अरे पुस किछ दबार नहीं पुस पाखेरे आनी की लगे दो मुह पाखेरे बिकाई माछ बिकाई भाग तो कष्ट बगिदेले खुड़ी ओसे खरा ना हां ये हमर रात्रि रहिता जा माछ बिकाई काल दिन रे सब ना सकाळा से भी फोकड़ दबा गोटे तो ना 11टा दे 11टा कुड़ी केइटा कौड़ी खराबा एइटा कौड़ी 21टा कौड़ी 21टा दे सब जगह दियो एइथुर 5टा कौड़ी 5 कोण पता 5 4 कोण 4टा मजी इले ए बाहर तो सब देकी बोल जा पोका पर छोले खोल ये आगो मिथला बोलवा साथ जरा पकाइबो ये आगो मुठेइबो से पछ मुठे ना गो हां एमती धरिबे ना एमती आ तो तार हाथ देखा
ମୁଁ ଦି ଜଣ ଭିତରେ ଯିଏ ଦେଖିବ ନା ଆଚ୍ଛା ହଉ ଆଉ ପକେଇବ ଏଠି ମୁଁ ଆଉ ଗୋଟେ ରହିଯାଇଛି ଆଉ ଗୋଟେ ରହିଯାଇଛି ଏଠି ଦେଖିଲା ସିଏ ସିଷ୍ଟମ ଖାଇବ ଗଳି ପଡେ ଗୋଟା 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 ଇଏ ଦେଖୁନ ତାଳ ଜରା କି ଯାଉଛନ୍ତି କଣ କାମ ମାନେ ଓ ଦି ଜଣ ମିଶି ଗୋଟାଇବେ ଆଲୋ ଆଲୋ ଚକା ପକଉନା ଏଇନା ସସ୍ମିତା ଭାରତ ବେଳେ ବେଳେ ରୋଇତେନ ଗୋଟା ଗୋଟା ଆରେ ଏଇନା ତମେ ଗୋଟେ ହୋନି କି ମାମୁନି ଆଉ ଗୋଟେ ତ ଦିଦି ନା ବି ମାମୁନି ଆରେ ଟୋଟାଲ ତାକୁ କଣ ପକେଇଲ ତ ଆମେ ଦି ଜଣ ଖେଳୁନେ ତମେ ଦି ଜଣ ଖେଳିବ ବୁଲି ଗଲଣି କି ମାମା ଦିଅ ମିଶି ଗୋଟେ ଦେବା ଭାଉଜ ରୁହ କେତେ ସେ ପକେଇବେ ଦେଖିଆ ତିନି ଥର ହେଲା ଗୋଟଉଥା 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 ଏକାଥରେ ପଛପଟ ପକେଇଲି ପଛପଟ ଗୋଟେ ଏଇଠି ଏଇଠି ନେ ଏଇଠି ଗୋଟା ପଛପଟ ଗୋଟେ ଗୋଟା ଆଉ ସିଆଡେ ନାହିଁ ସିଆଡେ ନାହିଁ ଦେଖିଆ ଟିକେ ସମ୍ଭାଳି ଗଲେ ଠିକ ଅଛି ଦେ ଦେ ନିଅ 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 এই দেখো পুরি আরম্ভ কলি ଛୁରୀ ବବୁଲୁ ଟୁକୁନା ଆମେ ଯାଉନୁ ଟୁକୁନା କେଟା ଖେଳ এটা লাস্ট না আছে আগোটা আছে হ্যাঁ উঠা উঠা আরে যাউনু ମୁଁ ଦେଖିବି এটা লাস্ট না হ্যাঁ দেখিয়া এই যা গোটিয়ে মাত্র ଛଡା ଛଡି ଗୋଡ଼ ଧରିଥିଲେ ଭାଇ ପୁରା ତୟାର ହେଲାଣି ଓ ଏ ର ଏଇଟାକୁ ଭାଙ୍ଗିନି ହାତଟା ଖରାପ ଅଛି ଲୋ ତୁ ଜାଣିଛୁ ତାପରେ ଆଉ ଆଉସିଲେ କଣ ହବ ତୁ ମୋଡି ଦେଲୁ କାଲି ହାରିଥିଲା ଆଜି ତା ରାଗ ଶୁଝିଦେଲା ଏଇଠୁ ଦେଖାଉନି ତତେ ଆଉ ମୁଁ କଣ ମୋବାଇଲ ଯାତ୍ରା କରିପାରିବି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କଣ ହବ ତୁ ଏକଥା ପାକିସ୍ତାନକୁ ଲଉଲାଣ କରିଦେଲାଣୁ ଦେଖେ ପାକିସ୍ତାନ ପୁରା ଏବେ ଯାଉନୁ ତୁ ଡାକୁନି କଣ କରିବି ଆଙ୍ଗୁଠି ତ ମତେ କଷ୍ଟ ହଉଛି ଏଇଟା ଆଉ ହଉ ଛାଡ ଦେଖିଲା ଏଇନେ ଖୋଲି ହବ ବାହାରେ ଖୋଲି ହବ ମୁଁ ତାର ଦିଆ ତ ୟୁଜ କରିବି ହାତ ଖରାପ ହେଇ ଦିଅ ଦେବି କର ସେ ବି ହାତ ଦିଲେ ନା ଆମ ଭାଇ ମାନେ ଆମେ ତାକୁ ସପୋର୍ଟ କରିବୁ ଏଇ ଲୋ ଖୋଲି ଗଲି କଣ କରିବି ଆରେ ବୁଦ୍ଧି ପୁରା କରିବେ ଲାଗା କରୁ ସେ ପାରୁନା ଏବେ ଏଇ ଯଦି ତିନି ଜଣ ଆସି ଡାକିଲେ କଣ କରିବି ଖୋଲିବି ଆରେ ମୁଁ ଗୋଟେ ୱାର୍ଡ କଲି ତୁ ଧଡକିନି ଖୋଲିବୁ ଆମ ସେ ଭିଡିଓ ଆଡି ଗଲାଣି ଛଡାଇ ଏ ଦେଖ ନିଶ୍ୱାସ ବନ୍ଦ କରିଦେଇଛି ହସି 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 ପାଟି କରି ହସିଲୁ ହସିଲା ଫିଟି ଯିବ କାଇଁ ମୋ ହାତଟାକୁ ତୁ ମାରି ବେଲେ ଏ ଭାଇରେ ଏ କେନ୍ଦ୍ରାପଡ଼ାରେ ଜୋରସୋର ବଳବେ ଏଇ ଛାଡେ ଛାଡେ ବା ଆଉ ହବନି ମୋ ହାତ ଖରାପ କରିଦେଇଛି ମୁଁ ହାରିଲି ଆଉ ଛାଡ ଦେ ଛାଡେ ଦେ ଦେ ମୁଁ ଆଜି ହାରିଲି ଆଉ ହଉ ହେଲା ଆଜି ଆଲୁ ନା ପରଦିନ ଅଛି ମାନେ ଅସି ପୁରା ଚତୁର୍ଥୀ ଦିନ କେମିତି ଖାଇଦେବୁ କରିବୁ ଦେଖିଆ ସବୁଦିନ ଖାଇବେ ସବୁଦିନ ବବୁଲ ଶୁଣିକି ଆଇଲୁ କଣ କରିବି ବୋଲୋ ଆ ତୁ ତ ମୁଣ୍ଡ ଥୋଇଥିବ ସେ ତା ମୁଣ୍ଡ ଥୋଇଥିବ ଟିକେ ଟିକେ ଆଉ ବଡ ଆଉ ସେ ତା ମୁଣ୍ଡ ଥୋଇ ଆ ମୁଣ୍ଡ ଦେବ ଗୋଟେ କଥା
ମାମା ମୋତେ ଖାଇକି ଖାଇଦିଅ ତୁ ତା ପାଖକୁ ଠାରୁ ଦେ ହେଲା ନେ ଖାଇଦିକେ ଟିକେ ଖାଉନ ନା ତୁ ଟିକେ ଖାଇଦେ ଆରେ ମୁଁ ଆଗେ ସବୁବେଳେ ଖାଇବି ତାପରେ ତୁ ଖାଇବୁ ଆଜି ଟିକେ ମୌକା ମିଳିଛି ଆଗ ଖାଇଦେ ଆରେ ଟିକେ ଟିକେ ଖାଉନ ତୁ ଟିକେ ଖା ସେ ଟିକେ ଖାଇବ ଆମେ ତା ଦେହରୁ ମୁଁ ଖାଇବି ନା ମା ତୁ ଯେତେ ଖାଇବା ଖାଇବା ହଉ ମା ଏତେ କଷ୍ଟ ଆସିବ ନେ ତାଲା ନା ନେ ନେ ଖା ଉଠ ସରିଗଲା ଉଠ ହେଇଗଲା ହେରେ କା ୟୁଟ୍ୟୁବ ଭିଡିଓ କରୁଛୁ ବୋଲି ମୋ ଭାଇକେ ହରେଇ ଦଉଛ ହାଁ ଭଲ କାମ କରୁଛ ହଉ ରହିଥାଉ এইটা নে পড়ে যাও ছাড়ি Body.